ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ରଜରେ ରିଲିଜ୍ ହେବାକୁ ଥିବା ମୁଭି ଦ ମିଲେଟ୍ ଡାଏରୀର ଆଉ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଏବେ ଲଞ୍ଚ ହେଇଛି, ଯାହା ନାଁ ହେଉଛି ଓଦା ଓଦା। ତ ଭାଇ, ପ୍ରିଭିୟସ୍ ଇୟର୍ ରଜରେ ବି ଓଦା ଲାଗି ଆସିଥିଲା, ଏଥର ରଜରେ ବି ଓଦା ଓଦା। ମାନେ କ'ଣ ଓଲିଉଡ଼ ଇଣ୍ଡଷ୍ଟ୍ରିର ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନେ ସେମାନେ ଖରାର ତେଜକୁ ଦେଖିକି ଲୋକମାନଙ୍କର ତେଜ ଟିକେ କମେଇବା ପାଇଁ, ଗରମ ଟିକେ କମେଇବା ପାଇଁ କ'ଣ ଏମିତି ଖାଲି ଓଦା ଓଦା ସଙ୍ଗ ଲଞ୍ଚ କରୁଛନ୍ତି କି? ମୋତେ କାହିଁ ସେଇଭଳିଆ ଟିକେ ଟିକେ ଲାଗୁଛି। ତ ଚାଲନ୍ତୁ, ଗୀତଟା ଆକ୍ଚୁଆଲି ମୁଁ ଓଦା କରୁଛି କି ଓଦା କରିପାରୁନି, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓରେ କଥାବାର୍ତ୍ତା ହେବା। ତ without any waste of time, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ଏଇ ଗୀତକୁ ଗାଇଛନ୍ତି, ମାନେ ଏଇ ଗୀତର ସିଙ୍ଗର ହେଉଛନ୍ତି କୁଲଦୀପ ଆଣ୍ଡ ଦୀପ୍ତିରେଖା। ବହୁତ ହିଁ ବ୍ୟୁଟିଫୁଲ୍ ଭଏସ୍ରେ ଏଇ ଗୀତଟାକୁ ଗାଇଛନ୍ତି। ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଏଇଟା। ଆଉ ଦୁଇ ଜଣ ଯାକ ବହୁତ ହିଁ ବ୍ୟୁଟିଫୁଲ୍ ୱେରେ ଗାଇଛନ୍ତି, ମାନେ ଯେଉଁଟାକି ଆପଣଙ୍କୁ ସେଠି ଫିଲ୍ ହେବ, ସେ ଗୀତ ଆପଣଙ୍କୁ ଫିଲ୍ ହେବ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ବୋଲି। ଆପଣ ସେମାନଙ୍କ ଭଏସ୍ରୁ ଜାଣିପାରିବେ, ଯେଉଁ ଟାଇପ୍ର ସେମାନେ ଗାଇଛନ୍ତି ସେଥିରୁ ଆପଣମାନେ ଜାଣିପାରିବେ। ବହୁତ ହିଁ ସୁନ୍ଦର ହେଇଛି, ଆପଣ ତାକୁ ଲୁପ୍ରେ ଶୁଣିପାରିବେ। ଆଣ୍ଡ ଏଇ ଗୀତର ଲିରିକ୍ସ ଲେଖିଛନ୍ତି ବସନ୍ତରାଜ ସାମଲ, ଯିଏ ବହୁତ ହିଁ ବ୍ୟୁଟିଫୁଲ୍ ଲିରିକ୍ସ ଲେଖିଛନ୍ତି। ମାନେ ମୁଁ କହିବି ଲିରିକ୍ସରେ କିଛି ହେଲେ ଫାଲତୁଗିରି ନାହିଁ, ବକୱାସ ଚିଜ୍ କିଛି ହେଲେ ବି ନାହିଁ। ବହୁତ ସୁନ୍ଦର ଭାବରେ, ମାନେ ବହୁତ ସୁନ୍ଦର ଭାବରେ। ହଁ, ଆଉ ଗୋଟେ ଜିନିଷ, କୌଣସି ଇଂଲିଶ ୱାର୍ଡ଼ ଏଥିରେ ନାହିଁ। ମୋତେ ସେଇଟା ବି ବହୁତ ଭଲ ଲାଗିଲା। ଓଡ଼ିଆ ଗୀତ, ପୁରାପୁରି ଆମର ଅଥେଣ୍ଟିସିଟି ଓଡ଼ିଆକୁ ନେଇକି ହିଁ ଗୀତ ଲେଖା ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆଣ୍ଡ ଭାଇ, ଏଇ ଗୀତର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଭାଇ, ପ୍ରେମାନନ୍ଦ ଯେତେବେଳେ ଗୋଟେ ଗୀତର ମ୍ୟୁଜିକ୍ ଦେବେ, that two ବି ଗୋଟେ ମେଲୋଡ଼ିୟସ୍ ସଙ୍ଗ, ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ନୋ ଡାଉଟ୍ ଭାଇ, ସେ ଗୀତ ହିଟ୍ ହେବ, ନୋ ଡାଉଟ୍। କାରଣ ପ୍ରେମାନନ୍ଦଙ୍କର ମ୍ୟୁଜିକ୍ରେ ଭାଇ ସେ ଦମ୍ ଅଛି, ଯେକୌଣସି ଗୀତକୁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ କରିପାରିବ। That two ବି ସେ ରୋମାଣ୍ଟିକ୍ ଟ୍ରାକ୍ ସମସ୍ତଙ୍କ କାନରେ, ହୃଦୟରେ ସେ ଜାଗା କରିବ। ଆଣ୍ଡ ଏଇ ଗୀତ ବି ସେଇଟା କରିଛି, ବୁଝିପାରିଲେ? ସେ ବିଷୟରେ ଆମେ ଆଗକୁ କଥାବାର୍ତ୍ତା ହେବା, ଆମେ ଯାହା ଦେଖିଲେ। ଆଣ୍ଡ ଏଇ ଗୀତର କୋରିଓଗ୍ରାଫି ଦେଉଛନ୍ତି ପପିନ ଦିବ୍ୟ, ଯାହାଙ୍କ କୋରିଓଗ୍ରାଫି ଆମେ ପୂର୍ବରୁ ବି ଦେଖିଛେ, and he is a fabulous dancer। ତାଙ୍କ ବିଷୟରେ ଆଉ ଅଧିକ କିଛି କହିବା ବି ଦରକାର ନାହିଁ, କାରଣ ଆମେ ସମସ୍ତେ ବି ତାଙ୍କୁ ଦେଖିଛେ, କେତେ ବଡ଼ ବଡ଼ ଷ୍ଟେଜରେ ସେ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି। That two ବି ସେଇଟାକୁ ସିଏ ନା ମାନେ କଙ୍କର କରିଛନ୍ତି, ସେ ଜାଗାଟା ସେ କଙ୍କର କରିଛନ୍ତି। ମାନେ ବହୁତ ହିଁ ବ୍ୟୁଟିଫୁଲ୍ ଡ୍ୟାନ୍ସର। ଆଣ୍ଡ ଏଇ ଗୀତକୁ ବହୁତ ବ୍ୟୁଟିଫୁଲ୍ ଭାବରେ ସେମାନେ ମାନେ କୋରିଓଗ୍ରାଫି ଦେଇଛନ୍ତି। ତ ଚାଲନ୍ତୁ, ଆମେ ବି ଭିଡ଼ିଓ ପୋର୍ସନ୍ ଉପରକୁ ଆସିବା। ଭିଡ଼ିଓରେ ଆମେ କ'ଣ ଦେଖିଲେ? ଭାଇ, ଏଥିରେ ଆମେ ଗୋଟେ ନୂଆ ପେୟାରକୁ ଗୋଟେ ଦେଖିଲେ, କାରଣ ଏ ପେୟାରର ପୂର୍ବରୁ ମୁଁ ଭାବୁଛି ବୋଧେ ପୂର୍ବରୁ କୌଣସି ମୁଭି ଆସିନଥିଲା। That two ବି ସେମାନେ ପୂର୍ବରୁ ସେ ପେୟାର କେବେ ହେଲେ ଏକାଠି କାମ କରିନଥିଲେ। ଏଥିରେ ଆମେ ଦେଖୁଛେ ଅଭିଷେକ, that two ବି ଶିବାନୀଙ୍କୁ। ଭାଇ, ଏ ଯେଉଁ ପେୟାର ବହୁତ ହି ଫ୍ରେଶ୍, ବହୁତ ହିଁ ରିଫ୍ରେସିଂ ଆଣ୍ଡ ବହୁତ ହିଁ ଜବରଦସ୍ତ ଲାଗୁଛନ୍ତି। ସିରିୟସଲି, ବହୁତ ହିଁ ମାନେ ଗୋଟେ ସ୍ମାର୍ଟ ସ୍ମାର୍ଟ ୱେରେ ଦୁଇ ଜଣ ଯାକ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ଆଉ ଦୁଇ ଜଣ ଯାକ ଭାଇ ୟଙ୍ଗ ଅଛନ୍ତି, ଭାଇ ୟଙ୍ଗ ଡାଇନାମିକ୍ସ ଦୁଇ ଜଣ ଯାକ। ଆଣ୍ଡ ଭାଇ, ଅଭିଷେକ ପଣ୍ଡା, ତାଙ୍କୁ ଭାଇ ଓଡ଼ିଶାରେ କିଏ ନ ଜାଣିଛି? ଭାଇ, ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ସେ କରିଛନ୍ତି, that two ବି ଏତେ ହିଟ୍ ସେ ମ୍ୟୁଜିକ୍ ଭିଡ଼ିଓ ହେଇଛି। ଭାଇ, ସବୁ ଘରେ ପରିଚିତ ନାଁ ହେଉଛି ଅଭିଷେକ। ଭାଇ, ଅଭିଷେକର ଚାର୍ମ, ତା ଷ୍ଟାଇଲ୍, ତାର we of talking, ତାର ଡ୍ୟାନ୍ସିଂ ଡ୍ୟାନ୍ସିଂ ସେନ୍ସ, ଭାଇ ସବୁ ଜିନିଷ ଅନ୍ ଟପ୍, ବହୁତ ହିଁ ବଢ଼ିଆ। ଆଣ୍ଡ ଭାଇ, ସେଥିରେ ଶିବାନୀ। ଭାଇ, ଶିବାନୀ ଏବେ ରିସେଣ୍ଟଲି ବା ବରବୁଦ୍ଧରେ ଛେଚି ଦେଇକି ଆସିଛି। ମାନେ ଭାଇ, କି ଆକ୍ଟିଂ ତାର ବରବୁଦ୍ଧରେ ସେ କରିଥିଲା, ନେକ୍ସଟ ଲେଭେଲ୍, ବହୁତ ହିଁ ବଢ଼ିଆ ଥିଲା। That ଏଥିରେ ସେ ଯେଉଁ ଚାଇଲ୍ଡିସ୍ ଫେସ୍ରେ ଏତେ ସାରା ରୋମାଣ୍ଟିକ୍ ଟ୍ରାକ୍କୁ ବ୍ୟୁଟିଫୁଲ୍ ୱେରେ ସିଏ ନିଭେଇଛି ସ୍କ୍ରିନ୍ ଉପରେ, ତାକୁ ସେ ଯେଉଁ ଟାଇପ୍ର ସିଏ ସୁଇଟେବୁଲ୍ ୱେରେ ତାକୁ ପ୍ରେଜେଣ୍ଟ କରିଛି, ବହୁତ ବଢ଼ିଆ। ମାନେ ଦୁଇ ଜଣଙ୍କର ଯୋଡ଼ିଟା ହିଁ ସେ ଗୋଟେ ସ୍ପାର୍କ ଅଛି ଦୁଇ ଜଣଙ୍କ ଯୋଡ଼ିରେ। ଦୁଇ ଜଣ ଯୋଡ଼ି ବହୁତ ହିଁ ବ୍ୟୁଟିଫୁଲ୍, ବହୁତ ହିଁ ମାନେ ବହୁତ ହିଁ ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି ଦୁଇ ଜଣ ଯାକ। ତାପରେ ମୁଁ କହିବି, ଏ ଦୁଇ ଜଣଙ୍କର ମାନେ ଯେଉଁ କୋରିଓଗ୍ରାଫି ଯେଉଁ ଟାଇପ୍ର ଦିଆହେଇଛି, କୋରିଓଗ୍ରାଫିକୁ ବହୁତ ହିଁ ସ୍ମୁଥ୍ ୱେରେ ସେମାନେ ହ୍ୟାଣ୍ଡେଲ୍ କରିଛନ୍ତି। That two ବି ଓ ସବୁଠାରୁ ଆଉ ଗୋଟେ ଜିନିଷ କହିବି, ଏଥିରେ ବି ଏମାନଙ୍କର କଷ୍ଟ୍ୟୁମ୍ ଆପଣମାନେ ଦେଖନ୍ତୁ। ଭାଇ, ମୁଁ I think Shivani ବୋଧେ ତିନିଟା ନା ଚାରିଟା ବୋଧେ ଶାଢ଼ୀ ପିନ୍ଧିଛି, ଅଭିଷେକ ବି ତିନିଟା ଖଣ୍ଡେ ସାର୍ଟ, ମାନେ ତାର କଷ୍ଟ୍ୟୁମ୍ ଚେଞ୍ଜ ହେଇଛି। ଭାଇ, କଷ୍ଟ୍ୟୁମ୍ ମୋତେ ସିରିୟସଲି ବହୁତ ଭଲ ଲାଗିଲା। ମାନେ ଗୋଟେ କଷ୍ଟ୍ୟୁମ୍ ମୋତେ ଯେଉଁଟା ସବୁଠୁ ବେଷ୍ଟ ଲାଗିଲା, ଗୋଟେ ବର୍ଷାର ଗୋଟେ ସିନ୍ ବି ସେମାନେ ରିକ୍ରିଏଟ୍ କରିଛନ୍ତି, ସେ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ସେ ସିନ୍ରେ ଇଏ ବୋଧେ ହ୍ୱାଇଟ୍ କଲର୍ ଗୋଟେ ଶାଢ଼ୀ ବୋଧେ ପିନ୍ଧିଛି ଶିବାନୀ, ଆଣ୍ଡ ଅଭିଷେକ ବି ଠିକ୍ ସେ, କିନ୍ତୁ ସେଟା ମୋତେ ସବୁଠାରୁ ବେଷ୍ଟ ଲାଗିଲା। ଆଣ୍ଡ ଏଇ ଗୀତ ମୁଁ ଯେତେବେଳେ ଦେଖୁଥିଲି, ମାନେ ସେଇ ଯେଉଁ ପୋର୍ସନ୍ ଯେତେବେଳେ ଆସିଲା, ବର୍ଷାର ସିନ୍ ଗୋଟେ ଅଛି, କାର୍ ବି ଗୋଟେ ଥୁଆ ହେଇଛି, ଗୋଟେ ଭିଣ୍ଟେଜ୍ କାର୍ ବି ଥୁଆ ହେଇଛି, ମୋତେ ନା ସେଇଟା ପରମ ସୁନ୍ଦରୀର ଗୋଟେ ଗୀତ ଥିଲା, ଯୋଉଠି ଆମର ସିଦ୍ଧାର୍ଥ ଆଣ୍ଡ ଜାହ୍ନବୀ କପୁର ନାଚୁଥିଲେ, ସେ ସଙ୍ଗ ଭଳିଆ ମୋତେ ଟିକେ ଫିଲ୍ ଦେଲା। ମାନେ ସେଇ ଟାଇପ୍ର ଭାଇବ୍ ମୋତେ ଟିକେ ପ୍ରେଜେଣ୍ଟ କଲା। ତ ମୋତେ ସେଇ ଟାଇପ୍ର ଲାଗିଲା। ଆଉ ଏଥିରେ ସେ ଯେଉଁ ସଙ୍ଗ, ସେ ଯେଉଁ ପୋର୍ସନଟା ବହୁତ ହିଁ ବ୍ୟୁଟିଫୁଲ୍ ୱେରେ କୋରିଓଗ୍ରାଫ କରାହେଇଛି। That two ବି ଦୁଇ ଜଣ ଯାକ ବହୁତ ଦୁଇ ଜଣଙ୍କୁ କୋପ୍ ଅପ୍ ବି କରିଛନ୍ତି। ଆଉ ଗୋଟେ ସିନ୍ ଆପଣମାନେ ଦେଖିବେ, ଯୋଉଠିକି ଏମାନେ ଗୋଟେ ପରଦା ଅଛି, ଲାଇଟ୍ ପଛପଟୁ ପଡ଼ିଛି, ତ ଏମାନେ ବ୍ଲାକ୍ ଦେଖାଉଛନ୍ତି, ସିଲୁଏଟ୍ ଟାଇପ୍ର, ସେଇ ଟାଇପ୍ର ଗୋଟେ ସିନ୍ ଅଛି। ସେଠି ବି ବହୁତ ସୁନ୍ଦର ଦେଖାଉଛନ୍ତି। ଏଥିରେ ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେଉଁ ଟାଇପ୍ର ସେଟ୍ ଡିଜାଇନ୍ କରାହେଇଛି। ଆପଣମାନେ ଦେଖିବେ, ସବୁ ସେଟ୍ ମୋତେ ପରଫେକ୍ଟ ଲାଗିଲା। ସେଟ୍ ଡିଜାଇନ୍ ବହୁତ ହିଁ କ୍ଲାସି, ଗୋଟେ ମାନେ କ'ଣ, ଗୋଟେ ଆମ୍ବିଏନ୍ସକୁ କ୍ରିଏଟ୍ କରିଛି। ମାନେ ଗୀତର ନିଡ୍ ଯାହା ଅଛି, ସେଇ ଟାଇପ୍ର ଆମ୍ବିଏନ୍ସ ଗୋଟେ କ୍ରିଏଟ୍ କରିଛି, ଯେଉଁଟାକି ମୋତେ ଆପ୍ରୋପ୍ରିଏଟ୍ ଲାଗିଲା। ଏମିତି କିଛି ନାହିଁ, ଫାଲତୁରେ କିଛି ହେଲେ ଜିନିଷ ରଖିନାହାନ୍ତି। ମାନେ ସେ ଗୀତ ଆଣ୍ଡ ସେଇ ଟାଇପ୍ର ମାହୋଲକୁ ଯେଉଁ ଟାଇପ୍ର ଡିଜାଇନ୍, ଯେଉଁ ଟାଇପ୍ର ସେଟ୍ ଦରକାର, ସେଇ ଟାଇପ୍ର ହିଁ ରଖାହେଇଛି, ଯେଉଁଟାକି ପରଫେକ୍ଟ ସୁଟ୍ କରୁଛି ଆକ୍ଚୁଆଲି ସେଇ ଟାଇପ୍ର ମାହୋଲକୁ, ଏଇ ଟାଇପ୍ର ଗୀତକୁ। ମୋତେ ସେସବୁ ଜିନିଷ ବହୁତ ହିଁ ଭଲ ଲାଗିଲା ଆଉ ରିଚ୍ ଫିଲ୍ ବି କଲା। ଏମିତି କୌଣସି ଜାଗାରେ ମୋତେ ଗୋଟେ କମି ଥିଲା ଭଳିଆ ମୋତେ ଲାଗିଲାନି। ମୋତେ ସେଇଟା ରିଚ୍ ଫିଲ୍ କଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଗୁଡ଼ା ତ ସବୁ ରହିଲା ଭାଇ ପଜିଟିଭ୍। ମୋତେ ନେଗେଟିଭ୍ କ'ଣ ଲାଗିଲା? ନେଗେଟିଭ୍ ମୋତେ ଖାଲି ଗୋଟେ ଜିନିଷ ଲାଗିଲା। ଆପଣମାନେ ଯଦି ଗୀତ ଦେଖୁଥିବେ, ତାହେଲେ ଆପଣମାନେ ବି ସେଇଟା ଫିଲ୍ କରିପାରିବେ। ଗୀତ ଟିକେ ଲମ୍ବା ଅଛି। ମୋତେ 3 ମିନିଟ୍ ଯେତେବେଳେ ହେଲା ଗୀତ, ମୋତେ ଲାଗିଲା ଗୀତ ଏଠି ଏଣ୍ଡ ହେଇପାରିଥାନ୍ତା। ଏଇଟା ମୋର ଥଟ୍ ଏଇଟା, ମେ ବି ଆପଣମାନଙ୍କର ନଥିବ, then I am sorry, but ମୋତେ ଏଇଟା ଫିଲ୍ ହେଲା, ଯେମିତି ଗୀତର ଯେଉଁ ଲୁପ୍ରେ ଗୀତ ଚାଲିଥିଲା, ମୋତେ ଲାଗିଲା 3 ମିନିଟ୍ ପାଖରେ ଗୀତ ଏଣ୍ଡ ହେଇପାରିଥାନ୍ତା ଆଉ ଭଲ ନୋଟ୍ରେ ଏଣ୍ଡ ହେଇପାରିଥାନ୍ତା। ଆଉ ସେତିକି ଟାଇମ୍ ଭିତରେ ବି ସେମାନଙ୍କର କେମିଷ୍ଟ୍ରି, ସେମାନଙ୍କର କୋରିଓଗ୍ରାଫି, ଯାହା ବି ଆମେ ସବୁ ଦେଖୁଥିଲେ ନା, ପ୍ରାଇଜ୍ ଦି ମୋତେ ବହୁତ ବଢ଼ିଆ ଲାଗୁଥିଲା। ବଟ୍ 3 ମିନିଟ୍ ପରେ ଯେଉଁ ଜିନିଷଟା ମୋତେ ଲାଗିଲା, ସେଇଟା ଟିକେ ଷ୍ଟ୍ରେଚ୍ କରାହେଲା, ଗୀତକୁ ଆଉ ଟିକେ ଟଣା ହେଇଛି, ଏଇଟା ମୋତେ ଫିଲ୍ ହେଲା। ନୋ ଡାଉଟ୍ ସେ ଗୀତ ବି ଭଲ ଲାଗୁଛି, ବଟ୍ ମୋତେ ଫିଲ୍ ହେଲା ସେଇଟା ଟିକେ ଆଡ଼ିସନ୍ କରାହେଇଛି। ଯଦି 3 ମିନିଟ୍ର ଗୀତ ଯଦି ହେଇଥାନ୍ତେ ବି ଆହୁରି ବେଟର୍ ହେଇଥାନ୍ତା, ଏଇଟା ମୋତେ ଫିଲ୍ ହେଉଛି। ମେ ବି ଏ ଜାଗାରେ ମୁଁ ଭୁଲ ହେଇପାରେ। ମୁଁ ଏଇଟା ହେଉଛି ମୋର ଫିଲିଙ୍ଗସ୍। ମୁଁ ଏଥିରେ କାହାକୁ ହେଲେ ବାଧ୍ୟ କରୁନି। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣମାନେ ସେଇଟା ଭାବିପାରିବେ। ତ ନହେଲେ ମୋତେ ଗୀତ ବି ବହୁତ ହିଁ ବଢ଼ିଆ ଲାଗିଲା। ଦୁଇ ଜଣଙ୍କ ପେୟାରିଂ ବହୁତ ଭଲ ଲାଗିଲା, ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଲାଗିଲା, ଗୀତର ଲିରିକ୍ସ ବହୁତ ଭଲ ଲାଗିଲା, ଗୀତର ମ୍ୟୁଜିକ୍ ବହୁତ ବଢ଼ିଆ ଅଛି। ସବୁ ଜିନିଷ ଅନ୍ ପଏଣ୍ଟ ଅଛି। ସେ ଗୋଟେ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଭାଇ, ଆପଣମାନଙ୍କୁ ଏଇ ଗୀତ କେମିତି ଲାଗିଲା, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ଆଣ୍ଡ ଯଦି ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.